ବୈଶାଖୀର ତାଣ୍ଡବ, ବିଜୁଳି ଖଡ଼ଖଡ଼ି ସହିତ ପ୍ରବଳ ବର୍ଷା, ପୁରୀରେ ରାସ୍ତା ଉପରେ ପଡ଼ିଲା ଗଛ, ପିପିଲିରେ ବଜ୍ରପାତରେ ଜଳିଲା ନଡ଼ିଆ ଗଛ। କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଚାହୁଁ ଚାହୁଁ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଅପରାହ୍ନରେ ମାଡ଼ି ଆସିଲା ଅନ୍ଧାର। ଅସମ୍ଭାଳ ତାତିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ସହ ପ୍ରବଳ ବର୍ଷାରେ ଅଳ୍ପ ସମୟ ମଧ୍ୟରେ ରାସ୍ତା ଉପରେ ଚାଲିଲା ପାଣି। 40-50 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଭୁବନେଶ୍ୱର ସମେତ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ସହିତ ପୁରୀ ଜିଲ୍ଲାର ପିପିଲି ତେଲାଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଙ୍କି କଟକ ରାସ୍ତାରେ କୁଶପଙ୍ଗୀ ନିକଟରେ ଅନେକ ଗଛ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି, ଫଳରେ ବାଙ୍କି କଟକ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ସେପଟେ ପୁରୀ ଚାରିନଳା ରାସ୍ତା କୁଣ୍ଢେଇ ବେଣ୍ଟ ସାହିରେ ରାସ୍ତାରେ ଗଛ ପଡ଼ିଯାଇଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଫଳରେ ପୁରୀ ସାକ୍ଷୀ ଗୋପାଳ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ସେପଟେ ଆଠଗଡ଼ରେ ଝଡ଼ ପ୍ରଭାବରେ ଅନେକ ଘରର ଛପର ଉଡ଼ିଯାଇଥିବା ବେଳେ ରାସ୍ତାରେ ଭାଙ୍ଗି ପଡ଼ିଛି ଗଛ। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗରରେ ମଧ୍ୟ ମହାରାଜା ହୋଟେଲର ଛପର ଉଡ଼ିଯାଇଥିବା ବେଳେ ପାଖରେ ଥିବା ଅଞ୍ଜଳି ହୋଟେଲର ପାଚେରୀ ଭାଙ୍ଗି ପଡ଼ିଛି। ଲୋକେ ହୋଟେଲରେ ଖାଉଥିବା ବେଳେ ଆକସ୍ମିକ କାଳବୈଶାଖୀରେ ଛପର ଉଡ଼ିଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିବାରୁ ତୁରନ୍ତ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏହା ସହିତ ତୁରନ୍ତ ବିଜୁଳି ସଂଯୋଗ ଠିକ୍ କରିବା ସହ ରାସ୍ତାରେ ପଡ଼ିଥିବା ଗଛ ସଫା କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆର୍ସି। ଜୀବନହାନି ଓ ଆହତ ହୋଇଥିବା ଲୋକଙ୍କ ରିପୋର୍ଟ ଦେବା ସହିତ ଆବଶ୍ୟକ ପଡ଼ିଲେ ଲୋକେ ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେବାକୁ ଏସ୍ଆର୍ସି କହିଛନ୍ତି। ପାଣିପାଗ ବିଭାଗ କାଳବୈଶାଖୀ ପ୍ରଭାବରେ ବିଜୁଳି ଖଡ଼ଖଡ଼ି ସହ ବର୍ଷା ଆଶଙ୍କା ଥିବା ସୂଚନା ଜାରି କରିଥିଲା। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ ଜାରି ହୋଇଥିଲା। କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ବି ଆସନ୍ତା 29 ତାରିଖ ଯାଏଁ ଗୁଳୁଗୁଳି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।